ହାଏ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ତରଫରୁ। ଯେଉଁମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଏମ୍ସିଏଲ୍ ତରଫରୁ, ଯେଉଁଟାକି ଆପଣଙ୍କର ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ। ଭ୍ୟାକେନ୍ସି କଥା ଯଦି ଦେଖିନେବା, ଏଥିରେ ଆପଣଙ୍କର ବହୁତ ପ୍ରକାର ପଦବୀ ରହିଛି। ପ୍ରଥମ ପଦବୀଟି ଆପଣଙ୍କର କୋଷ୍ଟ ଆକାଉଣ୍ଟାଣ୍ଟ ପଦବୀ ପାଇଁ, ଯେଉଁଟାକି ଆପଣଙ୍କୁ ଆଇସିଡବ୍ଲ୍ୟୁ ଏ କିମ୍ବା ସିଏ କରିଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ଦ୍ୱିତୀୟ ପଦଟି ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ କେସିୟର ପାଇଁ, ଯେଉଁଟାକି ଆପଣଙ୍କୁ ମେଟ୍ରିକ୍ ପାସ୍ ମାଗାଯାଇଛି, କୌଣସି ପରସେଣ୍ଟେଜ୍ ମାଗାଯାଇ ନାହିଁ। ଆପଣ 10ମ ପାସ୍ କରିଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତୃତୀୟ ପଦବୀଟି ହେଉଛି ଆସିଷ୍ଟାଣ୍ଟ ଫାୟାରମ୍ୟାନ୍ ପାଇଁ। ଆପଣଙ୍କୁ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ଏହି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଚତୁର୍ଥ ପଦବୀଟି ହେଉଛି ଆପଣଙ୍କର ଓଭରସିୟର ପଦବୀ ପାଇଁ ଆସିଛି, ଯେଉଁଟାକି ଆପଣଙ୍କୁ 10ମ ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଏହାକୁ ଆବେଦନ କରିପାରିବେ। ପଞ୍ଚମ ନମ୍ବର ପୋଷ୍ଟଟି ହେଉଛି ଆପଣଙ୍କର ଜୁନିୟର ଡାଟା ଏଣ୍ଟ୍ରି ଅପରେଟର। ଏଥିରେ ମଧ୍ୟ ଆପଣଙ୍କର ମେଟ୍ରିକ୍ ପାସ୍ ମାଗାଯାଇଛି। ତା ସହିତ ଆପଣଙ୍କୁ କମ୍ପ୍ୟୁଟର, ଯେଉଁଟାକି typing speed per minute 30 word per minute ଆସୁଥିବା ନିହାତି ଜରୁରୀ। ସିକ୍ସ ନମ୍ବର ପଦବୀଟି ହେଉଛି ଆପଣଙ୍କର ଜୁନିୟର କେମିଷ୍ଟ୍ରି ପାଇଁ। ଆପଣଙ୍କୁ ଗ୍ରାଜୁଏସନ୍ ସହିତ ଆପଣଙ୍କର କେମିଷ୍ଟ୍ରି ସବଜେକ୍ଟ ଥିବା ନିହାତି ଜରୁରୀ, ତାହେଲେ ହିଁ ଏହାକୁ ଆପଣ ଆବେଦନ କରିପାରିବେ। ସପ୍ତମ ନମ୍ବର ପୋଷ୍ଟଟି ହେଉଛି ଆପଣଙ୍କର ଜୁନିୟର ଟେକ୍ନିକାଲ ଇନ୍ସପେକ୍ଟର ପାଇଁ, ଯେଉଁଟାକି ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସହ ଆପଣଙ୍କୁ କେମିଷ୍ଟ୍ରି ସବଜେକ୍ଟ ଥିବା ନିହାତି ଜରୁରୀ। ଏବଂ ଯେଉଁଟାକି ଅଷ୍ଟମ ନମ୍ବର ପୋଷ୍ଟଟି ହେଉଛି ଆପଣଙ୍କର ଯେଉଁ ମାଟ୍ରିକ୍ ପାସ୍ ମାଗାଯାଇଛି। ଏଥିରେ ମଧ୍ୟ ଆପଣଙ୍କର ଯେଉଁ ଡ୍ରେଜର ପାଇଁ, ଯେଉଁଟାକି ଜିଆର୍ ଡବଲ୍ I ପାଇଁ ମଧ୍ୟ ଏଥିରେ ଆପଣଙ୍କର ମାଟ୍ରିକ୍ ପାସ୍ ହିଁ ମାଗାଯାଇଛି। ଏବେ ଆମେ କଥା ହେବା, ଏହାକୁ ଆପଣ କିଭଳି ଭାବରେ ଆବେଦନ କରିବେ। ଆପଣଙ୍କୁ ଏହାକୁ ପୋଷ୍ଟାଲ ସାହାଯ୍ୟରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ଦ୍ୱାରା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ନିଜର ଯେଉଁ ଡକୁମେଣ୍ଟ ଗୁଡ଼ାକୁ ସେଣ୍ଡ କରିବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ଼ କରି। ଆପଣଙ୍କର ଯେଉଁ କପି, ଫଟୋ କପି, ଯେଉଁ ମାଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ସବୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ସାହାଯ୍ୟରେ ବାହାର କରି ନିଜର ନାମ, ନିଜର ବାପାଙ୍କର ନାମ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରି, ନିଜର ଯେଉଁ ଫଟୋ କପି, ନିଜର ଯେଉଁ ମାଟ୍ରିକ୍ ସାର୍ଟିଫିକେଟ୍ର ଯେଉଁ ପରସେଣ୍ଟେଜ୍ ହେଲା, ଆପଣ ସବୁ ଏହାକୁ ଫିଲ୍ଅପ୍ କରି ଆପଣଙ୍କୁ ଏହି ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ, ଯେଉଁଟାକି ଆଟ୍ ପୋଷ୍ଟ, ଜାଗୃତି ବିହାର, ବୋର୍ଲା, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା 768020 ପିନ୍ ନମ୍ବରରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ତଥାପି କିଛି ଡାଉଟ୍ ରହେ, ଭିଡ଼ିଓ ତଳେ ଏହାକୁ କମେଣ୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।